ନମ୍ର ଭଦ୍ର ଶିଷ୍ଟ ଯେତେବେଳେ ଆସିଯିବ ଆପଣଙ୍କର ଅହଙ୍କାର ଶୂନ୍ୟ ନିଷ୍କାମବାଦୀ ହେଇଯିବେ, ପ୍ରଭୁ ପାଇଁ ଯେତେବେଳେ କାନ୍ଦିବେ ଆପଣ ସମର୍ପିତ ଭାବ ଆସିବ, ପ୍ରଭୁ ସେତିକି ବେଳେ ଆପଣଙ୍କୁ ଦର୍ଶନ ଦେବେ। ତେଣୁ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ ପୁଅ, ସେଇ ଗରୁଡ଼ ପଛରେ ଥାଇ ମହାପ୍ରଭୁଙ୍କ ଦର୍ଶନ କଲାବେଳେ କଲ୍ୟାଣ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ ଦେବ, ଆୟୁ ଯଶ ବିଦ୍ୟାବୁଧି ଜ୍ଞାନ ପ୍ରଦାନ କରନ୍ତୁ, ସର୍ବେ ବୋଲନ୍ତୁ ଆନନ୍ଦେ କବା। ହେ ସଜନ, ତାହେଲେ ଆପଣମାନେ ବିଚାର କରନ୍ତୁ, ଭକ୍ତ ଯାଇ ଦର୍ଶନ କରୁଛି ପୁଅ, ଗରୁଡ଼ ପଛରେ ଠିଆ ହେଇ ବାପାର ଯୋଉ ରହିଥିଲା ମାଗିଥିଲା କିଏ ସିନା ଶଙ୍ଖ ରାକ୍ଷସ, ମୋ ଅସ୍ଥି ଉପରେ ଆପଣ ବିରାଜମାନ କରିବେ, ସେ ଶଙ୍ଖ ରାକ୍ଷସର ଅସ୍ଥି ଉପରେ ବିରାଜମାନ କରିଛନ୍ତି ରତ୍ନବେଦୀରେ ପ୍ରଭୁ, ରତ୍ନ ସିଂହାସନରେ, ସେଇଠି ଆପଣମାନେ ପ୍ରଭୁକୁ ଦର୍ଶନ କରି ଏ ପାପଚକ୍ଷୁ ଯୋଡ଼ାକ ଧୌତ କରିବେ। ଆଜ୍ଞା, ଯେତେବେଳେ ଦର୍ଶନ କରିବେ ରତ୍ନବେଦୀକି ଦେଖିବେ, ଆରେ ପୁଅ ରତ୍ନବେଦୀରେ କିଏ ବସିଛି, କେତେ ଜଣ ସିଆରେ, ଚାରି ଜଣ, ଜଗନ୍ନାଥଙ୍କୁ ଦେଖିଛୁ, ବଳଭଦ୍ରଙ୍କୁ ଦେଖିଲୁ, ସୁଭଦ୍ରାଙ୍କୁ ଦେଖିଲୁ, ଆରେ ସିଏ କ'ଣ ହେବେ କି ରେ ସମ୍ପର୍କରେ, କହିଲା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଲେ ସିଏ ଭାଇ ଭଉଣୀ। ଆଜ୍ଞା, ଆରେ ଭାଇ ଭଉଣୀ ସିଏ, ବାହା ମୋର ରାମ କୃଷ୍ଣ ସୁଭଦ୍ରା ଯେ ତେନେ ପ୍ରତିମା, ଭଲା ଭଲା ତେନେ ପ୍ରତିମା, ଏ ପୁରୁଷ ତମେ ବି ଯେ ହରି ହର ଆରେ ସେଠି ତ ଭାଇ ଭଉଣୀ କେହି ନାହାନ୍ତି, କହିଲା ରାମକୃଷ୍ଣ ସୁଭଦ୍ରା ଯେ ଏତେ ପ୍ରତିମା, ଏ ଯେଉଁ ରାମକୃଷ୍ଣ ସୁଭଦ୍ରାଙ୍କୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖୁଛ, ଇଏ କିଏ, ୟାଳା କହିଲେ ରାମକୃଷ୍ଣ ସୁଭଦ୍ରା ଯେ ଏତେ ପ୍ରତିମା, ଶ୍ରେ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା, ଜଣେ ଭଗବାନ ବିଷ୍ଣୁ, ଜଣେ ଶଙ୍କର୍ଷଣ ଶଙ୍କର ମହାପ୍ରଭୁ, ଆଉ ଜଣେ ବ୍ରହ୍ମା, ଜଗନ୍ନାଥ ମହାପ୍ରଭୁ ହେଲେ କିଏ ସିନା ସ୍ୱୟଂ ବିଷ୍ଣୁ, ବଳଭଦ୍ର ହେଲେ ସ୍ୱୟଂ ଶଙ୍କର୍ଷଣ ବାପରେ ଶଙ୍କର ଭଗବାନ, ଏ ବ୍ରହ୍ମା ହେଉଛନ୍ତି ସୁଭଦ୍ରା। ଆଜ୍ଞା, ସିଏ ଅଭିଶପ୍ତ ଅଭିଶାପ ନାହିଁ, କଳିଯୁଗରେ ରତ୍ନ ସିଂହାସନରେ ବାପରେ ବସିଛନ୍ତି ବା କିଏ ସିନା ବ୍ରହ୍ମା, ସୁଭଦ୍ରା ରୂପରେ ଆଜ୍ଞା ନାରୀ ରୂପକୁ ଧାରଣ କରିଛନ୍ତି, ମାତୃ ଜନିକି ନିନ୍ଦା କଲେ ସେଇ ବସୁଛନ୍ତି ବାପା। ପୁଅ ଏବେ କାହାକୁ ଦେଖୁଛୁ, ସେଠି କ'ଣ ପୁଅ, ତିନି ଜଣ ପୁରୁଷ ନା ନାରୀ କିରେ କିଏ ହେଉଛି, ୟା ପୂର୍ବରୁ ତ ନାରୀ ଜଣେ ଥିଲା ଦୁଇଟା ପୁରୁଷ ଥିଲେ, ଏବେ କ'ଣ ଦେଖୁଛୁ, ସେଠି କେଉଁ ଗୋଟାକ ପୁରୁଷ ନାହିଁ ପୁଅ, କେଉଁ ଗୋଟାକ ନାହିଁ, ରହ ରହ ଶିକ୍ଷା କ'ଣ ହାତୀ ବାପା, ତାହେଲେ ଯାହାକୁ ଦେଖୁଛୁ ସିଏ କିଏ ରେ, ଆ କଳା ପୁଅ ତାରା ସାକ୍ଷାତ ଶୁଣ ପାଣେ ଭୁବନେଶ୍ୱର ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଦକ୍ଷିଣ କାଳିକା, ହେ ସଜ୍ଜନ ମଣ୍ଡଳୀ, ତାରା ସାକ୍ଷାତ ଷୋଳପାଣି ବାପରେ ଆମେ ଯାହାକୁ ଷୋଳପାଣି ଶଙ୍କର୍ଷଣ ବୋଲି କହୁଛେ ବଳଭଦ୍ର, ସିଏ ହେଉଛନ୍ତି ସ୍ୱୟଂ ତାରା, ଦଶ ମହାବିଦ୍ୟାର ତାରା ହେଉଛନ୍ତି କିଏ ସିନା, ଆପଣମାନଙ୍କର ଶଙ୍କର୍ଷଣ ବଳଭଦ୍ର, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା। ଆଜ୍ଞା, ତାହେଲେ ସେଠି ପୁରୁଷ ସବୁ ରହିଲା ନାରୀଗିରେ, କେତେ ଜଣ ସେଠି, କେଉଁ ତିନି ନାହିଁ କି ଚାରି ନାହିଁ କି କୋଡ଼ିଏ ନାହିଁ କି ଶହେ ନାହିଁ, ଯାହାକୁ ଦେଖୁ ସିଏ ଜଣେ ଅଛି, ସିଏ ଜଣକ କିଏ, ସିଏ ହେଉଛନ୍ତି ଜଗନ୍ନାଥ। ଯଦି ଜଗନ୍ନାଥ ରହିଲେ ତାହେଲେ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଯିବେ କୁଆଡ଼େ, ଏଙ୍କରି ଭିତରେ ରହିବେ, କାରଣ ଇଏ ସମସ୍ତଙ୍କର ଉତ୍ପତ୍ତିର କର୍ତ୍ତା, ତାହେଲେ ଉତ୍ପତ୍ତି କର୍ତ୍ତା ହେଲେ ଜଗନ୍ନାଥ ଭିତରେ କ'ଣ ବଳଭଦ୍ର, ତା ଭିତରେ କ'ଣ ସୁଭଦ୍ରା,
ta bhitore kon sudarshana ho agya kemti re kolapur jokaro jagannath gokaro shabana bhadra nagaro subhadra bhyango thokaro sudarshana তালে জগন্নাথ ভিতরে মানে বাহারে জ হেলা জগন্নাথ গ হেলা বলভদ্র ন হেলা সুভদ্রা থ হেলা সুদর্শন তালে সজ্জন মণ্ডলী আপন মান বিচার করিবে এই যে জগন্নাথ মহাপ্রভু বাজিবা পর রত্নবেদীরে আমি দর্শন করুছে এ জগাগু দেখিলা লোক বাপরে দেখি যুগেবে না তাঙ্ক হস্ত অছি পাদ অছি সজন ছুটিয়া কথা আদি জগন্নাথ মহাপ্রভুর সে পাদ গলা গুয়ারে পাদ গো নেলা দিয়ে তাঙ্গর গোটা পুরাণর কথা আজ্ঞা বায়ু পুরাণ কথা আপন মান নিকটে আজি কহিবা পাই ইচ্ছা প্রকাশ করিছি পুও জনে ঋষি থিলে জাহাঙ্গর নাম হউতিবা পরে সুমন্নি মারে আপন মান মনে রাখন্তু কথাটা গো এথর পরশুরামঙ্কর সিয়ে হচ্ছে শিষ্য বাবা সমুদ্রর বেলাভূমিরে যোগ কর্মরে তৎপর যোগর বাপরে বসেছেন কে সে না সুমন্নি ঋষি বসিথিবা বেড়ে সেই মার্গ দেই জ্ঞানী মানে যাচ্ছেন কে সে না জনে অপ্সরা যাহঙ্কর নাম হচ্ছে সুরেখা সুরেখা চালি চালি যা বেড়ে সুমন্য ঋষি বাপর যে ব্রহ্মক সহিত লিঙ্গ হয়ে ব্রহ্ম দর্শন করুলে যোগ মার্গরে সে সেতবেল বিরত হয়ে গলে তা পূর্ব অবস্থা কু সে ফেরি আসলে মা পুয় বাবা সুরেখা চালি চালি যাচ্ছে পাদরে লাগিছে তার বাপরে নূপুর নূপুর ঋণঝুণ শব্দরে শব্দায়িত হচ্ছে বাপরে বেড়াভূমি হঠাৎ চমকি উঠিলে সুমন ঋষি কলে কি
କହିଲା ଗୋଟେ ନୂପୁର ଋଣ ଝୁଣ ଶବ୍ଦଟା ମୋ କାନରେ ବାଜିଲା। କିଏ ମାର୍ଗ ଦେଇ ଯାଉଛି ଯୋଉଠି ସୁମନ୍ଦି ଋଷି ତପସ୍ୟାରେ ନିମଗ୍ନ, ସେ ମାର୍ଗ ଦେଇ ଗଲାବାଲା କିଏ? ସୁମନ୍ୟୁ ଟିକେ ଚାହିଁଲେ ଆଜ୍ଞା, ଯେତେବେଳେ ରୋଷେଇ ସୁମନ୍ୟୁଙ୍କର ନଜର ପଡ଼ିଗଲା ସୁରେଖା ଅପସରା ଉପରେ, କହିଲେ ବାବା ବିଶ୍ୱରେ ଅନେକ ସୁନ୍ଦରୀ ମାନଙ୍କୁ ସବୁ ଅବଲୋକନ କରିଛି, ଦର୍ଶନ କରିଛି, କିନ୍ତୁ ଏଭଳିଆ ଗୋଟେ ସୁନ୍ଦରୀ ମୁଁ କେବେ ଦେଖିନଥିଲି। ଭଞ୍ଜ ଭଞ୍ଜ ଲେଖିଲେ ବାପା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବାପାରେ ବହି ଦେଇ ଛବିଳା କଣ କହିଲେ ସୁମନ୍ୟୁ ଭାବୁଛନ୍ତି କଲା ମୋର ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢିଲେ ଗଲା ଘରେ